ମୁହଁ ଉପରେ ସତ କହୁଥିବା ଲୋକେ ସବୁବେଳେ ଅନ୍ୟ ରାଗରେ ଶିକାର ହେବାକୁ ପଡ଼ିଥାଏ। ସଂଘର୍ଷ ପ୍ରକୃତରେ ଆମନ୍ତ୍ରଣ ଅଟେ। ଯିଏ ସ୍ୱୀକାର କରିଥାଏ ସେ ହିଁ ଆଗକୁ ବଢ଼ିଥାଏ। ଜୀବନ ଯୁଦ୍ଧରେ ଜିତିବାର ଏକମାତ୍ର ଚାବିକାଠି ନିଜ ଉପରେ ଭରସା ରଖିବା। ଜ୍ଞାନ କୌଶଳରେ ଅଗ୍ରଗତି କରିହୁଏ ସତ, ହେଲେ ଏହା ସାହାଯ୍ୟ ଅନ୍ୟକୁ ନିୟନ୍ତ୍ରଣ କରିବା ଅସମ୍ଭବ। ସେହି ଲୋକଙ୍କ ସହିତ ସମୟ ନଷ୍ଟ କରନ୍ତୁ ନାହିଁ ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନ ଚିହ୍ନିଲେ ପରି ଅଭିନୟ କରନ୍ତି। ପାଠ ପଢ଼ିଲେ ମଣିଷ ଉଚ୍ଚ ଶିକ୍ଷିତ ହୋଇପାରେ, କିନ୍ତୁ ଭଦ୍ର ହେବା ପାଇଁ ସଂସ୍କାର ଓ ବ୍ୟବହାର ଜରୁରୀ। କିଛି ସମୟ ନିଜ ବଡ଼ମାନଙ୍କ ସହ ବିତାଅ, କାହିଁକି ନା ସବୁ ଜିନିଷ ଗୁଗୁଲରେ ମିଳିନଥାଏ।